ଜହ୍ନ ରାଇଜକୁ ଯିବ ଚନ୍ଦ୍ରାୟଣ 3, ଯାହାକୁ ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ଆସନ୍ତାକାଲି 2:35 ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବହନ କରୁଛି CTTC, ଯେଉଁଠି କି ବର୍ତ୍ତମାନ ଆମେ CTTC ର ଲ୍ୟାବ୍ରେ ରହିଛୁ। ଆଉ ଚନ୍ଦ୍ରାୟଣ 3 ପାଇଁ ଏଇଠୁ ହିଁ 75% ଅଧିକ ଟୁଲ୍ସ ଏବଂ ଇକ୍ୱିପମେଣ୍ଟ ଏଇଠୁ ହିଁ ଯାଇଛି ଏବଂ ଆପଣମାନେ ଦେଖୁଥିବେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି। ଏଥିସହ ଆମେ ପ୍ରତିକ୍ରିୟା ମଧ୍ୟ ନେବା, କେବେଠୁ ସେମାନେ ପ୍ରୟାସ ଜାରି ରଖିଥିଲେ, କାହିଁକିନା ଆମେ ଜାଣିଛେ ଚନ୍ଦ୍ରାୟଣ 2 ପାଇଁ ମଧ୍ୟ ଏଇଠୁ ହିଁ ଇକ୍ୱିପମେଣ୍ଟ ଯାଇଥିଲା। ସେମାନଙ୍କ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରଡକ୍ସନ ମ୍ୟାନେଜର ବିଜୟ ସାର ଅଛନ୍ତି, ସ୍ୱାଗତ କରିବା ଆମ ଅର୍ଗସକୁ। ଏବଂ ଏଥିସହ ଆମେ ଯଦି କହିବା ସାର୍, କେତେ ସମୟ ଲାଗିଥିଲା, ଅବଦାନ କ'ଣ ରହିଛି? ମ୍ୟାଡ଼ାମ୍, ଆମକୁ ଏଇ ଚନ୍ଦ୍ରାୟନ 3 ପାଇଁ ପାର୍ଟ ତିଆରି କରିବାକୁ 2.5 ବର୍ଷ ପାଖାପାଖି ଲାଗିଲା। ଏଇଟା ଆକ୍ଚୁଆଲି ଆମର ସେ ସାଟେଲାଇଟ୍ରେ ପାର୍ଟଟା ବହୁତ 20 ବର୍ଷର ଆମର ଏଠି ଚାଲୁଛି, କିନ୍ତୁ ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଗାଗନୟନ ପାଇଁ ଟିକେ ସ୍ପେଶାଲ ଡିଜାଇନ୍ଟା। ଏଇଠି ତ ନର୍ମାଲ ସାଟେଲାଇଟ୍ ନାହିଁ, ସାଟେଲାଇଟ୍ ଏଇଟା, କିନ୍ତୁ ତାର ଫଙ୍କସନ୍ଟା ଅଲଗାଟା, ସେଥିପାଇଁ ଟିକେ ସ୍ପେଶାଲ ଡିଜାଇନ୍ ଟିକେ ମଡିଫିକେସନ୍ ଅଛି। ମଡିଫିକେସନ୍ କରିକି ଆମକୁ 2.5 ବର୍ଷ ଆଗରୁ ଆମକୁ ଡିଜାଇନ୍ ଦିଆହେଇଥିଲା, 2.5 ବର୍ଷ ଭିତରେ ଆମେ କରିକି ଦେଲା। ତାପରେ ଦେଲା ପରେ ସେ ପାର୍ଟସ ଯାଇକି ବେଙ୍ଗଲୁରୁ ଆସିମ୍ବଲି ହେଇକି ଟେଷ୍ଟିଂ କରିକି ଏବେ ସେ ଚନ୍ଦ୍ରାୟନ 3 ସାଟେଲାଇଟ୍ ଲଞ୍ଚ ହେଇକି ଲାଗିଲା ପାର୍ଟସ। ଏକ୍ସାଇଟେଡ୍ ଅଛନ୍ତି କାଲି 2:35 ଆପଣମାନେ ପ୍ରସ୍ତୁତ କରିଥିବା? ହଁ, ଏଇଟା ତ ମ୍ୟାଡ଼ାମ୍ ରିଅଲି ନିଶ୍ଚିତ ଏଇଟା ବଡ଼ ଏଚିଭମେଣ୍ଟଟା, କାହିଁକି ଚନ୍ଦ୍ରାୟନ 1 ଅଲଗା, ତାର ଫଙ୍କସନ୍ଟା ତାଙ୍କର ମୁନ୍ରେ ଲ୍ୟାଣ୍ଡିଂ ହେଇନଥିଲା। ଚନ୍ଦ୍ରାୟନ 2 ଆପଣ ଜାଣିଛନ୍ତି ଏଇଟା ଫେଲ୍ ହେଲା, ଫେଲ୍ ହେଲା ଇନ୍ ଦ ସେନ୍ସ 90% ସକ୍ସେସ୍ ହେଲା, କିନ୍ତୁ 5-10% ଫେଲ୍ ଦୂର ମାନେ ତାର ପର୍ପସ୍ଟା ପୁରା ଫଲୋ ହେଇପାରିନଥିଲା। ଚନ୍ଦ୍ରାୟନ 3 ଆମର ପୁରା ହୋପ୍ସ ଅଛି, ଯାହା ଚନ୍ଦ୍ରାୟନ ତାର ଡିଜାଇନ୍ଟା ସେ କେଉଁ ହିସାବରେ ଡିଜାଇନ୍ କରାହେଇଥିଲା, ସେ ଆଉଟପୁଟ୍ ବି ସେ ହିସାବରେ ଦେବ କରିକି ଆମର ହୋପ୍ସ ଅଛି। ସେ ଆମେ ଭାବୁଛୁ ଏଇଟା 100% ସକ୍ସେସ୍ ହେବ, ଆମେ ବହୁତ ଏକ୍ସାଇଟେଡ୍ ଅଛି ଖାଲି ଦିନ କ'ଣ ହେବ କରିକି। ବିଫଳତାରୁ ଅନେକ କିଛି ଶିଖିବାକୁ ମିଳିଛି କି, ଯେଉଁ ଚନ୍ଦ୍ରାୟନ 2 ଫେଲୁଅର୍ଟା ଅନେକ କିଛି ଶିଖେଇଛି କି? ହଁ, ନ୍ୟାଚୁରାଲି ମିଟ ଚନ୍ଦ୍ରାୟନ 2 ଆମେ କ'ଣ ପାଇଁ ଫେଲ୍ ହେଲା ସମସ୍ତେ ଜାଣିଛନ୍ତି। ଚନ୍ଦ୍ରାୟନ 2 ଅପ୍ ଟୁ 99% ଠିକ୍ ଥିଲା, ଜଷ୍ଟ ଲ୍ୟାଣ୍ଡିଂଟା ଟିକେ ରଫ୍ ଲ୍ୟାଣ୍ଡିଂ ହେଇଗଲା କରି ଫେଲ୍ ହେଲା। ସେଥିପାଇଁ ଆମର ସାଇଣ୍ଟିଷ୍ଟ ମାନେ ଆମର ଅଛନ୍ତି, ଇସ୍ରୋରେ ଅଛନ୍ତି, ଆଣ୍ଡର ସମର ସାର୍, ଚେୟାରମ୍ୟାନ୍ ସାର୍ ଆଣ୍ଡରରେ କାମ କରୁଛନ୍ତି। ସେ 2.5 ବର୍ଷରୁ 3.5 ବର୍ଷ ଟାଇମ୍ ନେଇକି କ'ଣ ପାଇଁ ହେଲା, କେମିତି ସ୍ମୁଥ୍ ଲ୍ୟାଣ୍ଡିଂ କରିବା କରିକେ ବହୁତ ରିସର୍ଚ୍ଚ କରିଲା ପରେ, ତାପରେ 2 ବର୍ଷ ପୂର୍ବରୁ ତା ଡିଜାଇନ୍ ଥିବ, 1 ବର୍ଷ ପାଖାପାଖରେ ସେମାନେ ବସିକି ମାଇଣ୍ଡ ଷ୍ଟ୍ରମିଂ କରିକି ସେ ପୁରାଣ ଯେଉଁ ଚନ୍ଦ୍ରାୟନ 2 ଫୋଟୋଜ୍ ଫିଟୋଜ୍ ନାସାରୁ କଲେକ୍ଟ କରିକି ଷ୍ଟଡି କରିକି ଡିଜାଇନ୍ ଫାଇନାଲ୍ କରିକି ନୂଆ ଡିଜାଇନ୍ କରିକି ବହୁତ ଖୁସି କଲୁ ଆମେ। ସାର୍ ଯଦି କହିବା କେତେ ହୋପ୍ ରଖିଛନ୍ତି ଏଇ ବର୍ଷ କେମିତି? ଏଇଟା 100% ହୋପ୍ସ ଅଛି ଆମର। କେତେ ଲାଗିଥିଲେ, କାହିଁକି ନା ଅନେକ ପିଲା ଏଠି କାର୍ଯ୍ୟରତ ଅଛନ୍ତି, କେମିତି ଟ୍ରେନିଂ ପିଲା କେତେ ଅଛନ୍ତି ଏବଂ ଷ୍ଟୁଡେଣ୍ଟ କେମିତି କ'ଣ? ଟୋଟାଲି ଏ ପ୍ରୋଜେକ୍ଟରେ ପାଖାପାଖରେ 250 ପିଲା ଏଙ୍ଗେଜମେଣ୍ଟ 2.5 ବର୍ଷରୁ କଣ୍ଟିନ୍ୟୁ କରୁଛି ସେମାନେ ଏଙ୍ଗେଜମେଣ୍ଟ ଥିଲା, କାହିଁକିନା ସେ ଯେଉଁ ସ୍କିଲ୍ ପିଲା ଅଛନ୍ତି ସେ ପିଲା କରିଲା ତ କାମଟା ଠିକ୍ରେ ବାହାରିବ। ଆପଣ ଜାଣିଛନ୍ତି କମ୍ପୋନେଣ୍ଟ ଆମର ଯେଉଁ ତିଆରି କରୁଛୁ ପୁରା ହାଇ ଆକୁରେସି କମ୍ପୋନେଣ୍ଟ, ଯେତନା ବି ହାର୍ଡୱେୟର ଚନ୍ଦ୍ରାୟନ 3 ଆମର CTTC ତିଆରି ଓଡ଼ିଶାରେ ତିଆରି ହେଇକି ଯାଉଛି, ଏ ହାର୍ଡୱେୟରଟା ଆଗରୁ ଆମର ଇମ୍ପୋର୍ଟ ହେଇଥିଲା ବାହାରେ, ଫ୍ରାନ୍ସରୁ, ଆମେରିକାରୁ, ଇସ୍ରାଏଲରୁ, ଜର୍ମାନୀରୁ ଇମ୍ପୋର୍ଟ ହେଇଥିଲା। ସେ ପାର୍ଟଟା ଆମର ଓଡ଼ିଶାରେ ଆମର ପିଲାମାନେ ତିଆରି କରିକି ସାଟେଲାଇଟ୍କୁ ପଡ଼ୁଛନ୍ତି। ତାପରେ ଆମେ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ 2 ବର୍ଷରୁ ଅଧିକ ସମୟ ନିଆଯାଇଛି ଏବଂ ପୂର୍ବରୁ ଯେଉଁ ଫେଲୁଅର୍ରୁ ଅନେକ କିଛି ଶିଖିବାକୁ ମିଳିଛି, ଏ ବର୍ଷ ମଧ୍ୟ ହୋପ୍ ରହିଛି କି ବେଷ୍ଟ କରିବେ। ଏଥିସହ ଆମେ ଯେଉଁ ଲ୍ୟାବ୍ରେ ରହିଛୁ, ଲ୍ୟାବ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବ, କାହିଁକିନା ଏଇଠୁ ହିଁ କୁହାଯାଉଛି ଯେଉଁ ପିଲାମାନେ ରହିଛନ୍ତି 150ରୁ ଉର୍ଦ୍ଧ୍ୱ ପିଲାମାନେ ଏଇଠି ରହିଛନ୍ତି, ସେମାନେ ମଧ୍ୟ କାମ କରିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି, କାହିଁକିନା ସମସ୍ତଙ୍କର ସେଇ ଗୋଟିଏ ସମୟକୁ ଅପେକ୍ଷା, 2:35 ସମସ୍ତଙ୍କର ଅପେକ୍ଷା। ଆଜ୍ଞା, ତୁମେ ମଧ୍ୟ କାମ କରିଥିଲ, ବହୁତ ଏକ୍ସାଇଟେଡ୍ ଅଛି, କାମ ବହୁତ ବହୁତ କଷ୍ଟରେ ଆମେ କରୁଛୁ, ନିହାତି ସଫଳ ହେବ ଏଇଟା ନିଶ୍ଚିନ୍ତ। ମୁଁ ଏଠି ମେସିନ୍ ଅପରେଟର ଅଛି, କାମ ବହୁତ ପ୍ରିସିସନ୍ ଜବ୍ ହେଉଛି, 1 micron 2 micronର ପ୍ରିସିସନ୍ ଜବ୍ ହେଉଛି। ନା, ମୁଁ 5, ହଁ, ଅନେକ କିଛି ଶିଖେଇଛି କି? ବହୁତ କିଛି ଶିଖେଇଛି। ଏଇ ବର୍ଷ ଆମେ ଆଉ ଥରେ ମାନେ ଭଲ ଭାବରେ ପ୍ରାୟ ପ୍ରିପେୟାର ହେଇଛୁ, ନିଶ୍ଚିନ୍ତ ଥର ସଫଳ ହେବ। ସାର୍, ଆପଣ କ'ଣ କହିବାକୁ ଚାହିଁବେ? ମୁଁ ଏଠି କେନ୍ଦ୍ର ଟୁଲୁମ୍ ସେଣ୍ଟର୍ରେ 17 ବର୍ଷ ହେଲା କାମ କରୁଛି, ତା'ପରେ ମଙ୍ଗଳଯାନରେ ଇଏ ସକ୍ସେସ୍ ହେଇଥିଲା ଆମେ ଦେଇଥିଲୁ, ଏବେ ଚନ୍ଦ୍ରଯାନରେ ଟୁର୍ରେ ଚାଲିଛି, ସେଠି ଆମର ବହୁତ ସାରା ପିଲା, ହାଇ କ୍ୱାଲିଟି ପିଲା କାମ କରୁଛନ୍ତି, ITI ଆଫ୍ଟର ITI ପାସ୍ ଡିପ୍ଲୋମା ପିଲା,
आम अंडर मान को ट्रेनिंग दौर बहुत एक्साइटेड अच्छे देखा चाहिए स्टूडेंट मैंने जेहेतु बर्तमान भी कम करुँचु जी कह से कैसे हार्डवर्किंग कमटा से भल से दिन को जो बड़े पाखे आई दिन केक्साइटेड अच्छा कौन कह हाँ बहुत एक्साइटेड अच्छे कल कारण आम चंद्रयान लंच हमारे अच्छे बहुत खुशी लगुच आम कम कर भल लगुच हाँ ड्रईंग अनुसार जो जब मिले आम बहुत आकुरेसी हिसाब से मेन्टेन भी करूँ सार मैंने गाइडलाइंस भी आमको देते एमती एम जब आम कर बहुत प्रोसेस भी कष्ट भी करम जमती कि चंद्रायणी टू रो विफलता पर समस्ते अनेक किसी शिखिंट अनेक किसी सेखापर केमी यही थर सक्सेस हम आम देखी चंद्रायणी टू 90% परफेक्ट है अल्प मात्र के फेलुअर होता से फेलुअर केमती चलित बर्ष न हो समस्ते होप रखिंट बेस्ट निजर बेस्ट नहीं सीटीसी गोटे बड़ गुरुत्वपूर्ण भूमिका ग्रहण करुवनेश्वर कैमरा पर्सन टूना मंडल कविता स्वाई और बस।